ଜୟ ଜଗନ୍ନାଥ। ଯା ଭାଇ, ଆଜି ଟୋଲଗେଟ୍ ଆସିଥିଲି, ରାଜଘାଟ, ଆମ ମୟୂରଭଞ୍ଜ ଇଲାକା ଲାଷ୍ଟ। ତ ଭାଇ, ସେଠି ଆମର ଭେଣେଇ ଘର ଜଣେ ଅଛନ୍ତି, ଯାହାକି ଆମର ଦେବାଶିଷ ଭାଇଙ୍କର ମାଲିକ ଘର। ଆମର ସହ ସମ୍ପାଦକ ଭାଇ ଦେବାଶିଷ ଭାଇ, ଆମ ରାଜଗୋବିନ୍ଦପୁର ବ୍ଲକର ସମ୍ପାଦକ ମୁଁ ନିଜେ କମଲ ଲୋଚନ ବେହେରା। ଆଉ ତାଙ୍କ ମାଲିକ ଘରକୁ ଆସିଛୁ ଆଉ ଭେଣେଇ ବି ଆମର, ଯାହାକି ବହୁତ ଖୁସି ଲାଗିଲା ଏଠି ପହଞ୍ଚିକରି। ଆମ ଭେଣେଇ ବସିଛନ୍ତି, ବ୍ୟାଙ୍କ ସର୍ଭିସ ସାର୍, ଭେଣେଇ ସବୁ। ଜୟ ଜଗନ୍ନାଥ। ଆଉ ନାନୀ ଏଠି ଖାଉଛନ୍ତି, ଆମ ପ୍ୟାରି ନାନୀ। ଆଉ ପ୍ୟାରି ନାନୀକୁ କହିଗଲି, 3 ତାରିଖ ଦିନ ଆମ ନଳଗଜା ପହଞ୍ଚିବ, ସେଠି ଯାତ୍ରା ଦେଖିବା, ରାବଣ ପୋଡ଼ା ଦେଖିବା। ଆଉ ହିରୋଇନ ଜଣେ ଆମର ପୁରା ଫିଟିଂ ହେଉଛନ୍ତି। ମୁଁ ତ ଭାଇ ଏଫଜେଡଏସ୍ରେ ତେଲ ପୁରେଇକରି ନେଇକିରି ଆସିଛି ଆଉ ମ୍ୟାଡ଼ାମକୁ ଏବେ ନେଇକିରି ଯିବି। ଆଉ ମ୍ୟାଡ଼ାମ ପୁରା ଫିଟିଂ ହେଉଛନ୍ତି। ଆଉ ଏଇଟା ମ୍ୟାଡ଼ାମ ଆମର, ଦେଖିବେ, ଏଇଟା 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 ଟୁକୁରୁ ଟୁକୁରୁ ମ୍ୟାଡ଼ାମଟା। ହାଏ, ଠିକ୍ ଅଛି। ମ୍ୟାଡ଼ାମକୁ ଦେଖନ୍ତୁ, ଯେଉଁ ଡ୍ରାଇଭର ଭାଇମାନଙ୍କର ଆମର ପସନ୍ଦ ଲାଗିବ ମ୍ୟାଡ଼ାମକୁ, ନିହାତି ମୋତେ ଜଣାଇବେ। ଆଉ ଆମ ନାତୁଣୀ। ଆଉ ଯାହା ବି ହଉ, ବହୁତ ଖୁସି ଲାଗିଲା। ନାତୁଣୀ, କିଛି କଲ। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ହଁ, କୁହ। ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ କରିଦେବ। ଆଉ ଆମର କମଲ ଭାଇ ଆକାଉଣ୍ଟକୁ ପୁରା ଶହେ ଶହେରେ ଯେମିତି ଆଗେଇବ ନା କ'ଣ? ହଁ, ଯାହା ବି ହଉ, ଆମ ଭାଣିଜୀ, ଏଇଟା ଆମ ଭାଣିଜୀ, ମା ଆମର, ଆମ ମା ମାନେ ଯିବେ। ଏଇଟା ଆମ ବୋଉମା, ମୋ ମାମି ରେଡ଼ି ଅଛନ୍ତି, ସେମାନେ ଯିବେ ଏବେ। ଆମର ଏଇଟା ହେଉଛି ସୁନାକଣିଆ, ଯେଉଁଟା ଆମର ଲକ୍ଷ୍ମଣନାଥ, ସେଠି ଦୁର୍ଗା ପୂଜା ବହୁତ ସୁନ୍ଦର ହୁଏ। ଛୁଆମାନେ ଯାଇକରି ଭଲସେ ଉପଭୋଗ କରିକିରି ଆସିବେ। ଆଉ ମା, 3 ତାରିଖ ଦିନ ଯିବ ହେଁ? ଶ୍ୱଶୁର ଶାଶୁ ସମସ୍ତେ ଯିବ, ହେଲା? ଯିବୁ ଲୋ? ହେଁ, କହିଦେ, 3 ତାରିଖ ଦିନ ସମସ୍ତେ କମଲ ଭାଇ ଘରକୁ ଆସ। 3 ତାରିଖ ସମସ୍ତେ କମଲ ଭାଇକୁ ଆସ। ଆସ। ଜୟ ଜଗନ୍ନାଥ। ତ ଯାହା ବି ହଉ, ଆମ ଭଣଜା ମାନେ ବି ଅଛନ୍ତି। ବାପା, ଆସ ଟିକେ ଗୋ। ଆମ ଭଣଜା, ମୋ ବା ଆଉ ବାପା ଯେଠି ବି ଦେଖା ହୁଅନ୍ତି, ସେତିକିଟା ମାମୁଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତି ଆଉ ବହୁତ ଖୁସି ଲାଗେ। ଆଉ ଏଇ ହେଉଛି ସମ୍ପର୍କ, ଯାହାକି ଦେବାଶିଷ ଭାଇଙ୍କର ମାଲିକ ଘରେ ବହୁତ ବଢ଼ିଆ ଲାଗେ, ଯାହାକି ସମସ୍ତଙ୍କର ପ୍ରିୟ ସମ୍ପର୍କ ଅଛି। ଇଏ ହେଉଛି ସାନ ଭଣଜା, ସେ ବଡ଼ ଭଣଜା, ଏ ସାନ ଭଣଜା। ଆଉ ନାନୀ ତ ଖାଉଛନ୍ତି, ଏପର୍ଯ୍ୟନ୍ତ ଖିଆ ସରିନି। ଆଉ ଠିକ୍ ଅଛି, ଦେବାଶିଷ ଭାଇ କିଛି ପଦେ କୁହନ୍ତୁ ଭାଇ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଲକ୍ଷ୍ମଣନାଥ ମେଳା ଯିବା ବୁଲିବା ପାଇଁ। ଆଜି ନବମୀ ପୂଜା ରହୁଛି, ସେଇଠି ବହୁତ ବଡ଼ ଆକାରରୁ ସବୁ କାର୍ଯ୍ୟକ୍ରମ ହୁଏ, ପୂଜା ହୁଏ, ବଳି ଲାଗେ। ସେଥିପାଇଁ ମୋ ମାଲିକଙ୍କ ଫ୍ୟାମିଲି ଯିବେ, ଯାଇକି ମୋ ଭଉଣୀ ଭଉଣୀ ଆଜି ତାଙ୍କ ଘରେ ମୁଁ ଆଜି 14 ବର୍ଷ ହେଲା ରହିଲିନି। ଆଉ ଭାଇ 14 ବର୍ଷ ରହିଲେନି, ଚିନ୍ତା କରନ୍ତୁ ଭାଇ, ବହୁତ ଖୁସି ଲାଗୁଛି। ଏମିତି ସମ୍ପର୍କ, ନିବିଡ଼ ସମ୍ପର୍କ, ସେଥିପାଇଁ ଚିରଦିନ ଆମେ ସମ୍ପର୍କ ରଖିଛୁ ଭେଣେଇ ସାଙ୍ଗରେ। ଆଉ ଭେଣେଇ ବି, ଭେଣେଇ ଆମର କିଛି କୁହନ୍ତୁ। କଣ କହିବି ଆଜ୍ଞା? ଆମ ଡ୍ରାଇଭର ଭାଇମାନଙ୍କୁ କିଛି କୁହନ୍ତୁ। ଦେବାଶିଷ ଆଚାର୍ଯ୍ୟ ମୋ ପାଖରେ ଦୀର୍ଘ 14.5 ବର୍ଷ ହେଲା ମୋ ପାଖରେ ରହିଲେଣି। ଆଉ ଭଲରେ ମନ୍ଦରେ ସବୁ କ୍ଷେତ୍ରରେ ତାକୁ ବି ମୁଁ ସାହାଯ୍ୟ କରେ। ଆଉ ସିଏ ମୋତେ ଛାଡ଼ିକି ସେ ଯିବା ପାଇଁ ନାରାଜ ଏବଂ ମୁଁ ବି ତାକୁ ଛାଡ଼ିବା ପାଇଁ ନାରାଜ। ସିଏ ମୋ ଡ୍ରାଇଭର ନୁହେଁ, ମୁଁ ତା ଭିଣେଇ, ସିଏ ମୋ ଶଳା। ଆଉ ମୁଁ ବି ଭେଣେଇ, ମୁଁ ବି ନା ଆଉ। ଆଜ୍ଞା। ଆଉ ସତ କଥା କହିବି ଭାଇ, ଏମିତି ମାଲିକ ଯଦି ମୋ ଜୀବନ ମିଳେ, ମୁଁ ବି ଭାଇ ଏମିତି କଠେଇ ଚେଷ୍ଟା, ବହୁତ ଚେଷ୍ଟା କରିବି। କାହିଁକିନା ଏମିତି ମାଲିକ ବହୁତ ଭାଗ୍ୟରେ ଥିଲେ ମିଳେ। କାହିଁକିନା ଦେବାଶିଷ ଭାଇ ବହୁତ ଭାଗ୍ୟବାନ, ଯାହାକି ଆଜି ଡ୍ରାଇଭର ହିସାବରେ ଯେଉଁ ସମ୍ପର୍କ, ନିବିଡ଼ ସମ୍ପର୍କ, ଏ ନିବିଡ଼ ସମ୍ପର୍କ ଯୁଗେ ଯୁଗେ ଚାଲିଥାଉ ସାତ ଜନ୍ମ ପର୍ଯ୍ୟନ୍ତ। ଆଉ ମୁଁ ତ ନାନୀଙ୍କୁ କହୁଛି, ମୋ ସମ୍ପର୍କ କେବେ ଯେମିତି ନ ଭାଙ୍ଗେ, ନ ତୁଟେ। ହେଇପାରେ, ହେଇପାରେ, ମୁଁ ଟିକେ କମ୍ ଆସୁଛି ନାନୀ। ଏଇଟା ଆଜି ଦିନ ବେଳେ ଏଇଟା ଛାଡ଼ିଥିଲି। ଆସୁନି କି ଟିକେ ଲାଇଟ୍ କମେଇଲେ ଆସିଯିବ। ତ ଏଇଟା ଦିନ ବେଳେ ମୁଁ ଭିଡ଼ିଓ କରି ଛାଡ଼ିଥିଲି ଆଜ୍ଞା। ଆଉ ଟିକେ ଆଗରୁ ଆନୁଆଲ୍ ଆକ୍ଟିଭେସନ୍ ପାଇଁ ଦେବାଶିଷ ଭାଇ ଦେଖାଉଛନ୍ତି ଏଇଟା। ଆଉ ଭାଇମାନେ ନିହାତି ଆନୁଆଲ୍ ଅକ୍ୟୁପେସନ୍। ଆଉ ଯାହା ବି ହଉ, ବହୁତ ସୁନ୍ଦର ଲାଗିଲା। ଆମ ମା ବାପା ମାନଙ୍କ ସାଙ୍ଗରେ ଆମେ ମିଶିଲୁ, କଥା ହେଲୁ, ଆଉ ନାତୁଣୀ ସାଙ୍ଗରେ ବି କଥା ହେଲୁ। ନାତୁଣୀ ଦେଖିଲେ ତ ହିରୋ ହିରୋଇନ୍ ଭାଇ। ଯେଉଁ ଭାଇମାନଙ୍କୁ ପସନ୍ଦ ଆସିବ ମୋ ନାତୁଣୀକୁ, ଟିକେ କହିବେ ଭାଇ। କିନ୍ତୁ ଆଗୁଆ କହିବେ ଭାଇ, କିନ୍ତୁ ଭିତରିଆ କେବେ ନଜର ଲଗେଇବେନି ମୋ ନାତୁଣୀକୁ। ଜୟ ଜଗନ୍ନାଥ।